ଏଥର ସମ୍ବଲପୁରରେ ଜିତି ନ ପାରିଲେ ସଙ୍କଟରେ ପଡ଼ିଯିବ ଧର୍ମେନ୍ଦ୍ର ପ୍ରଧାନଙ୍କ କେନ୍ଦ୍ରମନ୍ତ୍ରୀ ପଦ। ଏଥର ସମ୍ବଲପୁରରେ ଜିତି ନ ପାରିଲେ ଆଉ କେନ୍ଦ୍ରରେ ମନ୍ତ୍ରୀ ହୋଇପାରିବେନି ଧର୍ମେନ୍ଦ୍ର ପ୍ରଧାନ। ଯଦି ଲୋକସଭାରେ ସେ ହାରିଯାଆନ୍ତି ତେବେ ଦଳ ତାଙ୍କୁ ଆଉ ରାଜ୍ୟସଭା ପଠାଇବ ନାହିଁ ବୋଲି ନରେନ୍ଦ୍ର ମୋଦି କୁଆଡ଼େ ମୁହେଁ ମୁହେଁ ଶୁଣାଇ ଦେଇଛନ୍ତି। ତେଣୁ ଏଥର ବବି ଦାସ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହରାଇ କେନ୍ଦ୍ରମନ୍ତ୍ରୀ ପଦରୁ ବଞ୍ଚିତ କରିବା ପାଇଁ ସବୁ ପ୍ରକାରର କଳବଳ କୌଶଳ ଲଗାଇ ଦେବା ପାଇଁ ଯାଉଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଥର ଯେମିତି ହେଲେ କେନ୍ଦ୍ରରେ ମନ୍ତ୍ରୀ କରାଇ ନଦେବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି ବିଜେଡି ଚାଣକ୍ୟ ବବି ଦାସ, ଯାହାକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ସୃଷ୍ଟି ହୋଇଛି। ପଶ୍ଚିମ ଓଡ଼ିଶା ନିର୍ବାଚନୀ ଯୁଦ୍ଧ କ୍ଷେତ୍ରରେ ବିଜୁ ଜନତା ଦଳ ଏଥର ତାର ନିଜ ସେନାପତିଙ୍କୁ ଅବତୀର୍ଣ୍ଣ କରାଇଛି। ଏଠାରେ ସେ କେବଳ ଗଡ଼କୁ ବିଜୟ କରିବେ ନାହିଁ, ବରଂ ନିଜେ ତ ଜିତିବେ, ତା ସହ ବିଜେପି ଗଡ଼କୁ ଧୂଳିସାତ କରିବେ। ଆଉ ସେଥିପାଇଁ ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହରାଇବା ପାଇଁ ଚକ୍ରବ୍ୟୁହ ରଚନା କରିଛନ୍ତି ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଗୋଟିଏ ରାଜନୈତିକ ପରିବାରରୁ ଆସିଥିବା ବିଜେଡ଼ିର ଏହି ନୂଆ ଚାଣକ୍ୟ ଯାଜପୁର ଆସନରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ଆଉ ମନ୍ତ୍ରିମଣ୍ଡଳରେ ମଧ୍ୟ ସ୍ଥାନ ପାଇଥିଲେ, କିନ୍ତୁ ଦଳର ସଂଗଠନକୁ ମଜବୁତ କରିବା ପାଇଁ ନିଜ ଇଚ୍ଛାରେ ମନ୍ତ୍ରିମଣ୍ଡଳରୁ ସେ ଇସ୍ତଫା ଦେଇଥିଲେ। ଆଉ ପରେ ସେ ନିଜେ ମନ୍ତ୍ରୀ ନ ହୋଇ ବରଂ ଅନ୍ୟ ମନ୍ତ୍ରୀମାନଙ୍କୁ ତିଆରି କରିଥିଲେ, କିନ୍ତୁ ବର୍ତ୍ତମାନ ଦଳର ନୀତି ନିର୍ଦ୍ଧାରଣ ଆଉ ପରିଚାଳନାର ଭାର ତାଙ୍କ କାନ୍ଧ ଉପରେ ରହିଛି। ତେଣୁ ବିଜୁ ଜନତା ଦଳର ଭାରକୁ ନିଜ କାନ୍ଧରେ ବୋହିବା ସହ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହରାଇବା ପାଇଁ ସେ ଏବେ ଶପଥ କରିଛନ୍ତି। ସେଥିପାଇଁ ଉପକୂଳ ଓଡ଼ିଶାର ଏହି ନେତାଙ୍କୁ ଚଳିତ ନିର୍ବାଚନରେ ବିଜେଡ଼ି ପଶ୍ଚିମ ଓଡ଼ିଶାର ଗଡ଼ ସମ୍ଭାଳିବା ପାଇଁ ପଠାଇଛି। ସେପଟେ ସମ୍ବଲପୁରରେ ନୂଆକରି ପ୍ରାର୍ଥୀ ହୋଇଥିଲେ ମଧ୍ୟ ଦୀର୍ଘଦିନ ଧରି ସମ୍ବଲପୁରରେ ବିଜେଡ଼ି ସଂଗଠନକୁ ମଜବୁତ କରି ରଖିଛନ୍ତି ପ୍ରଣବ ପ୍ରକାଶ ଦାସ। ଆଉ ଏଥର ତାଙ୍କର ସିଧାସଳଖ ବିଜେପିର ଜାତୀୟ ଚେହେରା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଲଢ଼େଇ ହେବା ପାଇଁ ଯାଉଛି। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଥର ହରାଇ ସେ ନିର୍ବାଚନରେ ଜିତାପଟ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ତେବେ ପ୍ରଣବ ପ୍ରକାଶ ଦାସ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରୋକିବାରେ କେତେ ସଫଳ ହେଉଛନ୍ତି ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।